ଫ୍ରେଣ୍ଡସ୍, ଆପଣମାନଙ୍କର ଚ୍ୟାନେଲରେ 20, 30, 10 ଏଇସବୁ ଭ୍ୟୁଜ୍ ଆସିକି ଆପଣମାନଙ୍କର ଚ୍ୟାନେଲ ଆଉ ଅଧିକ ଗ୍ରୋ କରୁନି ବା ଭ୍ୟୁଜ୍ ରିଚ୍ ଡାଉନ୍ ହେଇଯାଉଛି। ତ ସେଇ ଟପିକ୍ ବିଷୟରେ ଆଜି କଥା ହେବା ଆମେ। ଆପଣମାନଙ୍କର ଚ୍ୟାନେଲରେ କେମିତି ଗ୍ରୋ କରିବେ, କେମିତି ଆପଣଙ୍କର ଭ୍ୟୁଜ୍ ବଢ଼ିବ, ଆପଣମାନେ କ'ଣ ମିଷ୍ଟେକ୍ କରିଛନ୍ତି, ସେ ବିଷୟରେ ଆଜି କଥା ହେବା। ତ ଆପଣମାନେ ଏହିସବୁ ଭୁଲ, ମୁଁ ଯେଉଁ ସାତଟା ପଏଣ୍ଟ କହିବି, ସେଇ ସାତଟା ପଏଣ୍ଟ ଉପରେ ଆପଣ ବି ନିଜେ ସୁଧାରି ଦିଅନ୍ତୁ। ଆପଣଙ୍କ ଚ୍ୟାନେଲ ନିଶ୍ଚିନ୍ତ ଭାବରେ 100% ଗ୍ରୋ ହେବ। ତ କ'ଣ ସେ ସବୁ ସାତଟା ରହିଛି, ଦେଖିବା ପାଇଁ ଆପଣ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବୁଝିପାରିବେନି କେମିତି। ଆଉ ମୁଁ ତାର ଆ ପର ଭିଡ଼ିଓଟାରେ ମୁଁ ତାର ସଲ୍ୟୁସନ୍ ବି ଆଣିଦେବି, କ'ଣ କ'ଣ କଲେ ଆପଣମାନଙ୍କର ଭ୍ୟୁଜ୍ ବଢ଼ିବ। ତ ଏ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟିକି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଲେଖିବେ ଆପଣମାନଙ୍କୁ ଆଗକୁ ଯଦି କ'ଣ କ'ଣ ଆପଣଙ୍କ ଚ୍ୟାନେଲରେ ଅସୁବିଧା ହେଉଛି, ତାର ସଲ୍ୟୁସନ୍ ବି ମୁଁ ଆପଣମାନଙ୍କୁ ଦେଇଦେବି। ତ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଫାଷ୍ଟ ମିଷ୍ଟେକ୍ ଆପଣମାନେ କ'ଣ କରୁଛନ୍ତି? ତ ଫାଷ୍ଟ ମିଷ୍ଟେକ୍ ଆପଣମାନେ କରୁଛନ୍ତି ଯେ ଯେଉଁ ଆପଣମାନେ ବାରମ୍ବାର କ'ଣ କରୁଛନ୍ତି, ଆପଣଙ୍କ ନିଜ ଭିଡ଼ିଓକୁ ଆପଣ ନିଜେ ଦେଖୁଛନ୍ତି। ତ ଫାଷ୍ଟ ମିଷ୍ଟେକ୍ ହେଉଛି don't watch own video। ତା ମାନେ ହେଉଛି ଆପଣଙ୍କ ନିଜ ଚ୍ୟାନେଲରେ ନିଜ ଭିଡ଼ିଓକୁ ଆପଣ ଅପଲୋଡ଼ କଲେ ବାରମ୍ବାର ଦେଖୁଛନ୍ତି। ତ ଏଇଟା ହେଉଛି ପ୍ରଥମ ବଡ଼ ଭୁଲ। ଆପଣଙ୍କ ନିଜେ ଯେଉଁ ଜିମେଲରେ ଆପଣ ଭିଡ଼ିଓ ବନାଉଛନ୍ତି, ପ୍ରଫେସନାଲ ଆକାଉଣ୍ଟ କରିଛନ୍ତି, ସେ ସବୁ ଚ୍ୟାନେଲରେ ଆପଣମାନେ ନିଜ ଭିଡ଼ିଓ କେବେ ବି ହେଲେ ଦେଖିବେନି। କ'ଣ ପାଇଁ ନା ଭିଡ଼ିଓ ଆପଣମାନଙ୍କର ଯଦିକା ନିଜେ ୱାଚ୍ କରୁଛନ୍ତି ବା ଦେଖୁଛନ୍ତି, ତ ୟୁଟ୍ୟୁବର ଆଲଗୋରିଦମକୁ ଜଣା ପଡ଼ିଯିବ ଯେ ଆପଣଙ୍କ ନିଜ ଭିଡ଼ିଓ ନିଜେ ୱାଚ୍ କରୁଛନ୍ତି। ତ ସିଏ ଆଉ କାହାକୁ ଇମ୍ପ୍ରେସନ୍ ପଠେଇବନି। ଯେଉଁ ଯେତିକି ଲୋକଙ୍କ ପାଖକୁ ଆପଣଙ୍କର ମାନେ ଭିଡ଼ିଓ ପଠେଇବା କଥା, ସେତିକି ଆପଣମାନଙ୍କ ପାଖକୁ ବି ସେଇଟା କରିବନି। ସେ ଜାଣିବ ନିଜ ଭିଡ଼ିଓ ନିଜେ ଦେଖିକି ୱାଚ୍ ଟାଇମ୍ କମ୍ପ୍ଲିଟ୍ କରୁଛି। ତ ୟୁଟ୍ୟୁବ ଜାଣିଦେବ, ସେଥିପାଇଁ ଆପଣଙ୍କ ଭିଡ଼ିଓର ରିଚ୍କୁ ଡାଉନ୍ କରିଦେବ। ତ ଆପଣମାନେ ବୁଝିପାରିଲେ। ତ ସେକେଣ୍ଡଟା ହେଉଛି don't share video। ଆପଣମାନେ କ'ଣ କରୁଛନ୍ତି? ଆପଣଙ୍କ ଭିଡ଼ିଓକୁ ସାଙ୍ଗସାଥି, ଭାଇ ବନ୍ଧୁ, ଫ୍ୟାମିଲି ଏସବୁକୁ ସେୟାର କରୁଛନ୍ତି। ତ ସେଇଟା ବନ୍ଦ କରିଦିଅନ୍ତୁ। ଆପଣ ସେୟାର କଲା ପରେ କ'ଣ ହେଉଛି? ଆପଣଙ୍କ ଘର ଲୋକ ଯଦିକା ଗୋଟେ ବ୍ଲଗ୍ ଚ୍ୟାନେଲ ଦେଖୁଛନ୍ତି କି ଏଜୁକେସନ୍ ଚ୍ୟାନେଲ ଦେଖୁଛନ୍ତି କି ଅଲଗା କାଟେଗୋରୀର ଭିଡ଼ିଓ ଦେଖୁଛନ୍ତି, ଆପଣ ତାକୁ ଦେଉଛନ୍ତି। ଯେମିତି ମୁଁ ଟେକ୍ ଚ୍ୟାନେଲର କରୁଛି, ଏଇଟା ଟେକ୍ କାଟେଗୋରୀରେ ଯାଉଛି। ତ ମୁଁ ଏଇନା ମୁଁ ଘର ଲୋକକୁ ମୁଁ ସେୟାର କରିବି, ସେ ବୁଝିପାରିବେନି କି ଜାଣିପାରିବେନି। ଯିଏ ଠିକ୍ ଅଡ଼ିଏନ୍ସ ପାଖକୁ ପଠେଇବାର ଅଛି, ସପୋଜ ଆପଣଙ୍କର ଏଜୁକେସନାଲ ଭିଡ଼ିଓ, ତ ଏଜୁକେସନାଲ ଉପରେ ଆପଣ ମାନେ ଇଏ କରନ୍ତୁ, ଯିଏ ଦେଖିବାକୁ ଚାହୁଁଛି। ଆପଣ ବାରମ୍ବାର ସେୟାର କରୁଛନ୍ତି, ତ ଏଇଟା ହେଉଛି ବଡ଼ ଭୁଲ। ଆଉ ନିଜ ଚ୍ୟାନେଲରୁ କାହାକୁ ସେୟାର କରନ୍ତୁନି। ଯଦିକା ସେୟାର କରୁଛନ୍ତି, ଥରେ ଦୁଇଥର କରିଦେଇଛନ୍ତି, ସେଇଟା ଠିକ୍ ଅଛି, କିନ୍ତୁ ଆଗକୁ ନିଜ ଭିଡ଼ିଓ ନିଜ ସେୟାର କରନ୍ତୁ ନାହିଁ। କାରଣ ଏହା ଫଳରେ ଆପଣମାନଙ୍କର ଯେଉଁ ରିଏଲ୍ ସବସ୍କ୍ରାଇବର, ରିଏଲ୍ ଭ୍ୟୁଜ୍ ଆସିବନି। ଯିଏ ଦେଖିବ ବି ଥରେ ମାନେ ଆପଣଙ୍କ ସାଙ୍ଗକୁ ଛାଡ଼ିଲେ, ଆପଣଙ୍କ ସାଙ୍ଗ କ'ଣ କଲା, ଥରେ ଦୁଇଥର ଦେଖିଦେଲା, ତାପରେ ବନ୍ଦ କରିଦେଲା। ତ ସେଇଟା ରିଏଲ୍ ସବସ୍କ୍ରାଇବର ନୁହଁ କି କୌଣସି ମାନେ ରିଏଲ୍ ଭ୍ୟୁଜ୍ ଆସିବନି। ଆପଣମାନଙ୍କର ଅଡ଼ିଏନ୍ସ, ଗୋଟେ ଗୋଟେ ଅଡ଼ିଏନ୍ସ ଆପଣମାନଙ୍କୁ ମାନେ ପୁରା ୱାଚ୍ ଟାଇମ୍ ଯିଏ ଦେଖୁଥିବ, ସେଇଟା ଠିକ୍ ଅଡ଼ିଏନ୍ସ, ଆପଣମାନେ ଜାଣନ୍ତୁ। ତ ଦୁଇ ନମ୍ବର ହେଲା କାହାକୁ ଭିଡ଼ିଓ ସେୟାର କରିବେନି। ତିନି ନମ୍ବରଟା ରହିଛି ପେଡ୍ ପ୍ରମୋସନ୍ କରିକି କିଛି ଆଣୁଛନ୍ତି। ନୂଆ ୟୁଟ୍ୟୁବର ଜାଣିପାରୁନାହାନ୍ତି, ଆମର ମନିଟାଇଜ୍ ହେଇଗଲେ ଆମେ ପଇସା କମେଇବୁ ଯେ, ସେଇଟା ଆଦୌ ମାନେ ପୁରା ଭୁଲ। ଆପଣମାନଙ୍କୁ କିଏ କହିଲା ଯେ 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବେ ଆଉ ଆମର ପୁରା ମାନେ 40 50ଟା ଚ୍ୟାନେଲ୍ କରିଛୁ, ଆମ ଆପଣଙ୍କ ଭିଡ଼ିଓକୁ ଆମେ ଦେଖିକି ୱାଚ୍ କରିକି ପେଡ୍ ପ୍ରମୋଟ୍ କରିଦେବୁ? ତ ସେଇଟା ଆପଣମାନଙ୍କର ପୁରା ବହୁତ ବଡ଼ ଭୁଲ। ତ ସେସବୁ କରନ୍ତୁ ନାହିଁ। ସେଥିରେ କ'ଣ ହେବ? ଆପଣମାନଙ୍କର ରିଏଲ୍ ୱାଚ୍ ଟାଇମ୍ ଆସିବନି। ଗୋଟେ ଥର ଆପଣମାନଙ୍କର ମନିଟାଇଜ୍ ହେଇଗଲା ତ ବାସ୍, ରହିଗଲା। ତାପରେ ଆଗକୁ ଆପଣମାନଙ୍କର ଭିଡ଼ିଓ ଦେଖିବ କିଏ? ଦେଖିବାକୁ ତ ପୁଣି ଭିଉର୍ସ ଦରକାର ନା। ତ ଆପଣଙ୍କ ଭିଡ଼ିଓକୁ କିଏ ଦେଖିବେ? ଆପଣମାନେ ପଇସା ଦେଇକି କିଣିକି ଆଣିଛନ୍ତି ଜଣଙ୍କଠୁ, ତ ସିଏ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ପର୍ଯ୍ୟନ୍ତ ସିଏ ୱାଚ୍ କରିକି ତାର ଭିଡ଼ିଓ କମ୍ପ୍ଲିଟ୍, 4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଲା। ତାପରେ ତ ବାରମ୍ବାର ତ ଆମେ ତାଙ୍କୁ ପଇସା ଦେବାନି ନା, ସିଏ ଅଲଗା ଲୋକଙ୍କୁ ବି ଦେଖିବେ। ତ ଏଇଟା ଜମା ବି କରିବେନି। ଧୀର ପାଣି ପଥର କାଟେ। ତ ତେଣୁକରି ଆପଣ ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ ଧୀରେ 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 ଧୀରେ। ଯେଉଁ ଗୋଟିଏ ଗୋଟିଏ 10ଟା 12ଟା ଭ୍ୟୁଜ୍ ଆସିବ, ଆପଣମାନେ ନିଶ୍ଚିନ୍ତ ଯଦି ଆ ଗୋଟାଏ ଦୁଇଟା ଭିଡ଼ିଓ ପକାଉଛନ୍ତି, ଭ୍ୟୁଜ୍ ଆସିଲା, ଲଗାତାର ଭିଡ଼ିଓ ପକାନ୍ତୁ। ପାଞ୍ଚଟା, 10ଟା, 15ଟା, 20ଟା ଅଟୋମେଟିକ୍ ଆପଣଙ୍କର ରେଗୁଲାର ଗୋଟେ ମାନେ ଭିଡ଼ିଓ ଅପଲୋଡ଼ କଲା ପରେ ଭ୍ୟୁଜ୍ ଅଟୋମେଟିକ୍ ଇନକ୍ରିଜ୍ ହେବ। ତ ତିନି ନମ୍ବର ଆପଣ ବୁଝିପାରିଲେ। ଚାରି ନମ୍ବରଟା ହେଲା, ଆପଣ ଭୁଲ କରୁଛନ୍ତି ମିକ୍ସ କଣ୍ଟେଣ୍ଟ। ଚାରି ନମ୍ବରଟା ମିକ୍ସ କଣ୍ଟେଣ୍ଟ କ'ଣ ପାଇଁ କହୁଛି? ଆପଣ ସପୋଜ ବ୍ଲଗ୍ ଚ୍ୟାନେଲ୍ କରିଛନ୍ତି। ବ୍ଲଗ୍ ଚ୍ୟାନେଲରେ ଆପଣ କେବଳ ବ୍ଲଗ୍ ଅପଲୋଡ଼ କରନ୍ତୁ। ତା ଭିତରେ ବି ଅଛି, ଯଦିକା ଆପଣମାନେ ଟ୍ରାଭେଲିଂ ବ୍ଲଗ୍ କରୁଛନ୍ତି ତ ଟ୍ରାଭେଲିଂ ଅପଲୋଡ଼ କରନ୍ତୁ। ଯଦିକା କିଛି ମାନେ ଲାଇଫଷ୍ଟାଇଲ୍ ବ୍ଲଗ୍ କରୁଛନ୍ତି ତ ଲାଇଫଷ୍ଟାଇଲ୍ ଉପରେ ମାନେ ଭିଡ଼ିଓ କରନ୍ତୁ। ଆଜି ସପୋଜ କୁକିଂ ଚ୍ୟାନେଲର କିଛି ଭିଡ଼ିଓ ପକାଇଦେବା, କାଲି ଟ୍ରାଭେଲିଂ ବ୍ଲଗ୍ର ଭିଡ଼ିଓ ପକାଇଦେବା। ତ ଏମିତି ହେଲେ ଆପଣଙ୍କର ଅଡ଼ିଏନ୍ସ ମାନେ ରହିବେନି। ମିକ୍ସ କଣ୍ଟେଣ୍ଟ ଆପଣମାନେ ଜମା ବି ହେଲେ ଆପଣଙ୍କ ଚ୍ୟାନେଲରେ ପକାଇବେ ନାହିଁ। ତ ଆପଣମାନେ ଚାରି ନମ୍ବରଟା ବି ବୁଝିପାରିଥିବେ। ଆଉ ଯଦିକା ନ ବୁଝିପାରିଲେ, ତାହେଲେ ମୋତେ ମେସେଜ କରିବେ, ତ ମୁଁ ତା ଉପରେ ପୁରା ଡିଟେଲ୍ସରେ ଭିଡ଼ିଓ ବନେଇଦେବି। ଏଇ ସାତଟା ମିଷ୍ଟେକ୍ ମୁଁ ଆପଣମାନଙ୍କୁ କହିଦେଉଛି। ତାପରେ ପାଞ୍ଚ ନମ୍ବରଟା ହେଉଛି ଭିଡ଼ିଓ ଅପଲୋଡ଼ ଆଉ ଡିଲେଟ୍। ଆପଣମାନେ କ'ଣ କରୁଛନ୍ତି? ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ଭ୍ୟୁଜ୍ ଯାଉନି, 10, 20, 30 ଭ୍ୟୁଜ୍ ହେଇକି ରହିଯାଉଛି, ତ ତାକୁ ଆପଣମାନେ ଡିଲେଟ୍ କରିଦେଉଛନ୍ତି କି କୌଣସି କିଛି ଗୋଟେ ଭୁଲ ହେଇଗଲା ତ ତାକୁ ଆପଣମାନେ ଡିଲେଟ୍ କରିଦେଉଛନ୍ତି। ତ ସେମିତି କରନ୍ତୁ ନାହିଁ। ଭିଡ଼ିଓ ଅପଲୋଡ଼ ଆଉ ଡିଲେଟ୍, ଏଇଟା ହେଉଛି ମାନେ ଭ୍ୟୁଜ୍ ପୁରା ଡାଉନ୍ କରିଦେବ। ଆପଣମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଏଡ଼ିଟିଂ ଯେତେବେଳେ କରୁଛନ୍ତି, ତ ସେତେବେଳେ ଆପଣମାନେ ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ଦେଖିକି, ଟିକେ ଟାଇମ୍ ଲାଗୁ, 10 ମିନିଟ୍ ଲାଗୁ, ଅଧଘଣ୍ଟେ ଲାଗୁ, 20 ମିନିଟ୍ ଲାଗୁ, ଆପଣ ଦେଖନ୍ତୁ ସେଇଥିରେ କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି, ତାପରେ ଭିଡ଼ିଓକୁ ଅପଲୋଡ଼ କରିବେ। ବାର ଆପଣମାନେ କ'ଣ କରୁଛନ୍ତି? ଡାଇରେକ୍ଟ ଭିଡ଼ିଓକୁ ବନେଇ ଦେଉଛନ୍ତି। ଭିଡ଼ିଓକୁ ବନେଇକି କିଛି କିଛିଟା ଏଡ଼ିଟିଂ କରିକି ତାପରେ ଅପଲୋଡ଼ କରିଦେଉଛନ୍ତି। ଯଦି ଭ୍ୟୁଜ୍ ନ ଆସିଲା, ତାହେଲେ ଆପଣମାନେ ଡିଲେଟ୍ କରିଦେଉଛନ୍ତି। ତ ଏଇଟା ହେଉଛି ପୁରା ବହୁତ ବଡ଼ ମିଷ୍ଟେକ୍। ତ ଏଇଟା ସୁଧାରି ଦିଅନ୍ତୁ ଆପଣ, ନିଶ୍ଚିନ୍ତ ଭ୍ୟୁଜ୍ ଆପଣଙ୍କର ବଢ଼ିବ। ତ ମୁଁ ଆଶା କରୁଛି ପାଞ୍ଚ ନମ୍ବରଟା ବି ଆପଣମାନେ ବୁଝିପାରିଥିବେ। ତାପରେ ଛଅ ନମ୍ବରଟା କହୁଛି। ଛଅ number, long time gap. Long time gap କ'ଣ ପାଇଁ? ଆପଣମାନଙ୍କର ଚ୍ୟାନେଲରେ ଆଜି ଅପଲୋଡ଼ କଲେ ଭିଡ଼ିଓ, 2-4 ଦିନ ଅପେକ୍ଷା କଲେ, ଭ୍ୟୁଜ୍ ଆସିଲାନି। ତାପରେ କ'ଣ କରୁଛନ୍ତି? ଆପଣଙ୍କର ମାନେ ଡିମୋଟିଭେଟ୍ ହେଇଯାଉଛନ୍ତି, ଭିଡ଼ିଓ ଛାଡ଼ି ଦେଉଛନ୍ତି, ନାଇଁ ଭ୍ୟୁଜ୍ ଆସୁନି। ଆପଣମାନେ ଆସିବ, 10 ଦିନ, 15 ଦିନ ପୁରା କଣ୍ଟିନ୍ୟୁ 20 ଦିନ କାମ କରନ୍ତୁ, ମାସେ କାମ କରନ୍ତୁ, ଅଟୋମେଟିକ୍ ଭ୍ୟୁଜ୍ ଆସିବ। ତ ଭିଡ଼ିଓ ଲଙ୍ଗ ଟାଇମ୍ ଗ୍ୟାପ୍ ଜମା ବି କରିବେନି। ଯେମିତି ଆଜି ଗୋଟେ କରିଦେଲେ, ମାସେ ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ କି ସପ୍ତାହଟେ ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ କି 2 ମାସ ପରେ ମାନେ ଭିଡ଼ିଓ ପକାଇବେନି, ତାପରେ 2 ମାସ ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ। ତ ଏଇଟା ହେଉଛି ଲଙ୍ଗ ଟାଇମ୍ ଗ୍ୟାପ୍। ଆପଣମାନେ ଯଦିକା ଭିଡ଼ିଓ କରୁଛନ୍ତି, ତାହେଲେ ରେଗୁଲାର କରନ୍ତୁ। ନହେଲେ ନାହିଁ, ଆପଣମାନେ ଯଦିକା 3 ଦିନକ ଥରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଠିକ୍ ଅଛି, 3 ଦିନକ ଥରେ ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ। କି ସପ୍ତାହକୁ ଗୋଟାଏ ଭିଡ଼ିଓ ପକାଇବାକୁ ଚାହୁଁଛନ୍ତି, ତ ସପ୍ତାହକୁ ଗୋଟାଏ ଭିଡ଼ିଓ ହିଁ ପକାନ୍ତୁ। ତ ଲଙ୍ଗ ଟାଇମ୍ ଗ୍ୟାପ୍ ଜମା ବି ଦେବେନି। ନହେଲେ ଆପଣମାନଙ୍କର ଏକରେ ତ ଅଡ଼ିଏନ୍ସ ରହିବେନି, ୟୁଟ୍ୟୁବ୍ ବି ନିଜେ ଆପଣଙ୍କର ଚ୍ୟାନେଲ୍ ଯେଉଁ ରିଚ୍ ହେବାକୁ ଯାଉଥିବ, ତାକୁ ବି ଡାଉନ୍ କରିଦେବ। କାରଣ ୟୁଟ୍ୟୁବ୍ ଆପଣଙ୍କୁ ସପୋର୍ଟ କରିବନି। ତ ଲଙ୍ଗ ଟାଇମ୍ ଜମା ବି ହେଲେ ଗ୍ୟାପ୍ ଦେବେନି। ତ ଛଅ ନମ୍ବର ପଏଣ୍ଟ ଆପଣମାନେ ବୁଝିଗଲେ। ସାତ ନମ୍ବର, ଲାଷ୍ଟ ପଏଣ୍ଟ କହୁଛି, ଆପଣମାନେ ଏଇଟା ଧ୍ୟାନର ସହିତ ଶୁଣନ୍ତୁ। ଚ୍ୟାନେଲ୍ କିୱାର୍ଡ଼, କିୱାର୍ଡ଼ ଚେଞ୍ଜିଂ। ଆପଣମାନେ କ'ଣ କରୁଛନ୍ତି? ଯଦିକା କାଟାଗୋରୀ ଅନୁସାରେ ଭିଡ଼ିଓ କରୁଛନ୍ତି, ଆଜି ବ୍ଲଗ୍ କରୁଛନ୍ତି, ବ୍ଲଗ୍ କାଟାଗୋରୀର ଗୋଟେ ମାନେ କିୱାର୍ଡ଼ ଦେଇଦେଲେ, କାଲି ଟେକ୍ର ଦେବେ। ତ ଏଗୁଡ଼ା ସବୁ ବାରମ୍ବାର କରିବା ଫଳରେ ମାନେ ୟୁଟ୍ୟୁବ୍ ନିଜେ ବି ଜାଣିପାରେନି ଆପଣ କ'ଣ ଭିଡ଼ିଓ କରିବାକୁ ଚାହୁଁଛନ୍ତି କି କେଉଁ କାଟାଗୋରୀ ଉପରେ ଭିଡ଼ିଓ କରିବାକୁ ଚାହୁଁଛନ୍ତି। ଆପଣ ଯଦିକା ବ୍ଲଗ୍ ଚ୍ୟାନେଲ୍ କରୁଛନ୍ତି, ତାହେଲେ ବ୍ଲଗ୍ ଉପରେ ଭିଡ଼ିଓ କରନ୍ତୁ। ଯଦିକା ଟେକ୍ ଉପରେ କରୁଛନ୍ତି, ତାହେଲେ ଟେକ୍ ଉପରେ କରନ୍ତୁ। ଯଦିକା କୁକିଂ ଉପରେ କରୁଛନ୍ତି, ତାହେଲେ ସେଇଟା ବି ମାନେ ସେଇ ବ୍ଲଗ୍ ଚ୍ୟାନେଲରେ ଯାଉଛି, ପିପଲ୍ ଆଣ୍ଡ ବ୍ଲଗ୍ସରେ। ତ ସେସବୁ କିୱାର୍ଡ଼ ଚ୍ୟାନେଲର ଜମା ବି ହେଲେ ଚେଞ୍ଜ କରନ୍ତୁ ନାହିଁ। ଯେକୌଣସି କାଟାଗୋରୀ ରଖୁଛନ୍ତି, ଗୋଟିଏ କାଟାଗୋରୀ ରଖନ୍ତୁ, ଯାହାଫଳରେ କି ଠିକ୍ ଅଡ଼ିଏନ୍ସ ଆପଣଙ୍କ ପାଖରେ ରହିବେ। ଯଦି କି ଆପଣ ଏଜୁକେସନାଲ ଭିଡ଼ିଓ ବନାଉଛନ୍ତି, ତାହେଲେ କେବଳ ଏଜୁକେସନ ଉପରେ ଆପଣ ମାନେ ସେଇ ଟପିକ୍ ଉପରେ କିଛି ଭିଡ଼ିଓ କରନ୍ତୁ। ଯାହା ଦେଉଛନ୍ତି ୟୁଟ୍ୟୁବକୁ ଗୋଟାଏ ଥର ଦିଅନ୍ତୁ। ଆଉ ମନିଟାଇଜ୍ ପୂର୍ବରୁ ଯଦିକି ଆପଣମାନେ ୱାଚ୍ କରିଦେଇଛନ୍ତି ଆପଣଙ୍କ ନିଜ ଭିଡ଼ିଓରୁ, ତାହେଲେ ଚଳିବ। ଥରେ ଦୁଇଥର ଏ ଭିଡ଼ିଓ ଦେଖିକି ଆପଣମାନେ ଚେଞ୍ଜ ହେଇଯାଆନ୍ତୁ। ଯଦିକା ମନିଟାଇଜ୍ ପରେ ଆପଣମାନଙ୍କର ଯଦିକା ନିଜ ଭିଡ଼ିଓକୁ ନିଜେ ଦେଖୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲେ ବି ଡିମନିଟାଇଜ୍ ହେଇପାରେ। ଏଇଟା କିଛି ମାନେ ଅସମ୍ଭବ ନୁହେଁ। ପ୍ରାୟ ଯେଉଁମାନେ କ୍ରିଏଟର ଅଛନ୍ତି, ସେମାନଙ୍କର ଡିମନିଟାଇଜ୍ ବି ହେଇଯାଇଛି। ତ ଏଇସବୁ ଭିଡ଼ିଓରେ ଯେଉଁ ସାତଟି ପଏଣ୍ଟ ମୁଁ କହିଲି, ନିଶ୍ଚିନ୍ତ ଆପଣଙ୍କ ଚ୍ୟାନେଲରେ ସେଇଟା ଲାଗୁ କରନ୍ତୁ, ଯାହାଫଳରେ କି ଆପଣଙ୍କର ରିଚ୍। ଯଦିକା ଭୁଲ କରିଛନ୍ତି, ତାହେଲେ ସେଇଟା ସୁଧାରି ଦିଅନ୍ତୁ। ଆଉ ପ୍ରଥମ ନମ୍ବରଟା don't watch on video, ଯେଉଁଟା କହିଲି, ଆପଣଙ୍କ ନିଜ ଭିଡ଼ିଓକୁ ନିଜେ ୱାଚ୍ ଜମା ବି କରିବେନି। ଆଉ ସେକେଣ୍ଡଟା ରହିଲା don't sharing video. ତ ଆପଣଙ୍କର ଯେଉଁ ଭିଡ଼ିଓ ରହିଲା, ଭିଡ଼ିଓ ଟିକି କାହାକୁ ଆପଣ ସେୟାର କରନ୍ତୁ ନାହିଁ। ତାପରେ ତିନି ନମ୍ବରଟା ରହିଲା ନୋ ପେଡ୍ ମନିଟାଇଜେସନ୍, ମାନେ ପଇସା ଦେଇକି ଆମେ ମନିଟାଇଜେସନ୍ କରିବାନି ଆମ ଚ୍ୟାନେଲରେ, କାରଣ ଆମ ଚ୍ୟାନେଲ ଆମ ପାଇଁ ବଡ଼। ପଇସା ଦେଇକି କାହିଁ କରିବା? ଆମର ଭିଡ଼ିଓର କ୍ୱାଲିଟି ରହିବା ଦରକାର, ଆମ ନିଜର କନଫିଡେଣ୍ଟ ରହିବା ଦରକାର। ତ ଆପଣମାନେ ବୁଝିପାରିଥିବେ। ଚାରି ନମ୍ବରଟା ମୁଁ କହିଲି ମିକ୍ସ କଣ୍ଟେଣ୍ଟ। ମିକ୍ସ କଣ୍ଟେଣ୍ଟ କ'ଣ ବୁଝିପାରିଥିବେ। ଯଦିକା ବ୍ଲଗ୍ କରୁଛନ୍ତି, ବ୍ଲଗ୍ କରନ୍ତୁ। ଯଦିକା ଇଏ ମାନେ ଟ୍ରାଭେଲିଂ କରୁଛନ୍ତି, ଟ୍ରାଭେଲିଂ ବ୍ଲଗ୍, ମାନେ ମିକ୍ସ ଜମା ବି ଆଡ଼୍ କରନ୍ତୁନି। ବ୍ଲଗ୍ କାଟାଗୋରୀ ମାନେ ଲାଇଫଷ୍ଟାଇଲ୍ ବ୍ଲଗ୍ ଯଦି କରୁଛନ୍ତି, କେବଳ ଲାଇଫଷ୍ଟାଇଲ୍ ଉପରେ କରନ୍ତୁ। ଯଦି ଟ୍ରାଭେଲିଂ ଉପରେ କରୁଛନ୍ତି, ତାହେଲେ ଟ୍ରାଭେଲିଂ ଉପରେ କରନ୍ତୁ। ଯଦି କୁକିଂ ରିଲେଟେଡ୍ ଉପରେ ଭିଡ଼ିଓ କରୁଛନ୍ତି, ତାହେଲେ କୁକିଂ ରିଲେଟେଡ୍ ଉପରେ କେବଳ ଭିଡ଼ିଓ କରନ୍ତୁ। ତ ମୁଁ ଆ ବିଷୟରେ କହିଲି, ଏଇଟା ମିକ୍ସ କଣ୍ଟେଣ୍ଟ। ମିକ୍ସ କଣ୍ଟେଣ୍ଟ ଜମା ବି କରିବେନି, ଗୋଟାଏ ଲାଇନ୍ରେ ଚାଲନ୍ତୁ। ତ ପାଞ୍ଚ ନମ୍ବରଟା ମୁଁ କହିଥିଲି ଭିଡ଼ିଓ ଅପଲୋଡ଼ ଆଉ ଡିଲେଟ୍। ଭିଡ଼ିଓ ଅପଲୋଡ଼ କରିବେନି କି ଡିଲେଟ୍ କରିବେନି। ଅପଲୋଡ଼ କରୁଛନ୍ତି ଯଦିକା ଠିକ୍ ଅଛି, ମାନେ ଠିକ୍ ଭୁଲ ତା ପୂର୍ବରୁ ଆପଣ ବାଛି ନିଅନ୍ତୁ। ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ବାରମ୍ବାର ଭିଡ଼ିଓକୁ ଡିଲେଟ୍ କରନ୍ତୁନି। ତ ଛଅ ନମ୍ବରଟା ମୁଁ କହିଥିଲି ଆପଣଙ୍କୁ ଲଙ୍ଗ୍ ଟାଇମ୍ ଗ୍ୟାପ୍। ଆପଣମାନେ ଜମା ବି ହେଲେ ଲଙ୍ଗ୍ ଟାଇମ୍ ଗ୍ୟାପ୍ ଦେବେନି। ମାନେ ଯଦି କରୁଛନ୍ତି, କଣ୍ଟିନ୍ୟୁ କରନ୍ତୁ, ନହେଲେ ସପ୍ତାହକୁ ଥରେ ଭିଡ଼ିଓ ପକାନ୍ତୁ, 3 ଦିନ ଥରେ ଭିଡ଼ିଓ ପକାନ୍ତୁ କି 15 ଦିନ ଥରେ ଭିଡ଼ିଓ ପକାନ୍ତୁ। ଯାହା କରୁଛନ୍ତି, ଯେମିତି ୟୁଟ୍ୟୁବ୍ ଆଉ ଆପଣମାନଙ୍କର ଅଡ଼ିଏନ୍ସ ଯେମିତି ଜାଣିବା ଦରକାର ନାହିଁ, ସପ୍ତାହକୁ ଥରେ ଆମେ ଏ ଲୋକର ଭିଡ଼ିଓ ଆସୁଛି, ଆମେ ୱାଚ୍ କରିବା, ଲୋକ ଅନେଇକି ରହିଥିବେ। ତାପରେ ଚ୍ୟାନେଲ ସାତ ନମ୍ବର ଯେଉଁ ମିଷ୍ଟେକ୍ଟା ଆପଣମାନଙ୍କୁ କହିଲି, ଚ୍ୟାନେଲ କିୱାର୍ଡ଼ ଚେଞ୍ଜ। ତ ଚ୍ୟାନେଲ ବାରମ୍ବାର ଆପଣମାନେ କିୱାର୍ଡ଼ ଚେଞ୍ଜ କରିବେନି। ଏଇ ଭୁଲ ଯଦିକି ଆପଣମାନେ ଏଇ ଭୁଲ କରୁଛନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିକି ପୁରା ଚେଞ୍ଜ ହେଇଯାଆନ୍ତୁ, ଯାହାଫଳରେ କି ଆପଣମାନଙ୍କର ଚ୍ୟାନେଲ ଗ୍ରୋ କରିବ। ଆଉ ଆଗକୁ କେମିତି ମାନେ ଆପଣମାନଙ୍କର ଚ୍ୟାନେଲ ଗ୍ରୋ କରିବ, ତା ଉପରେ ମୁଁ ଭିଡ଼ିଓ ନେଇ ଆସିବି। ଆଉ ଆପଣମାନେ ଯଦିକା ବ୍ଲଗ୍ କରୁଛନ୍ତି, ତାହେଲେ କେମିତି ବ୍ଲଗ୍ କରିବେ, ଆଉ ଯଦିକା ଟେକ୍ କ୍ୟାଟେଗୋରୀର ଚ୍ୟାନେଲ ଆପଣମାନେ କରିଛନ୍ତି, ତାପରେ ବି ମୁଁ ସବୁ କିଛି ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ଆସିବ। ଚ୍ୟାନେଲଟିକି ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯଦିକା କେଉଁ ମାନେ ଯେଉଁ ସାତଟା ପଏଣ୍ଟ କହିଲି, କେଉଁ ପଏଣ୍ଟଟା ଆପଣମାନେ ବୁଝିପାରିଲେନି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଆପଣମାନେ ଜଣାଇବେ। ତା ଉପରେ ମୁଁ ପର୍ଟିକୁଲାର ଭିଡ଼ିଓ ନେଇ ଆସିବି। ତ ମୁଁ ଆଶା କରୁଛି କିଛି ମାତ୍ରାରେ ଆପଣମାନେ ବୁଝି ଯାଇଥିବେ।